ବିଶ୍ୱ କ୍ରିକେଟରେ ପାକିସ୍ତାନର ବାବର ଆଜମ ଜଣେ ବିଚକ୍ଷଣ ଖେଳାଳି ଥିଲେ। ନିଜ ବ୍ୟାଟିଂ ଶୈଳୀରେ ସେ ବେଶ୍ ପ୍ରଭାବିତ କରିଥିବା ବେଳେ ବିଶ୍ୱ ସ୍ତରରେ ନମ୍ବର ୱାନ୍ ବ୍ୟାଟର ହୋଇପାରିଛନ୍ତି। ଏହି କ୍ରମରେ ସେ ଭାରତର ବିରାଟ କୋହଲିଙ୍କ ରେକର୍ଡ ଭାଙ୍ଗିଛନ୍ତି। ଆଇସିସି ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ୍ ରାଙ୍କିଂରେ ବ୍ୟାଟର ଭାବେ ଲମ୍ବା ସମୟ ଧରି ସେ ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି। ତେବେ ଟି-ଟ୍ୱେଣ୍ଟି ଫର୍ମାଟ୍ରେ କୋହଲି ପୂର୍ବରୁ ଏକ ନମ୍ବର ସ୍ଥାନ ବଜାୟ ରଖିଥିବାର ରେକର୍ଡ ନିଜ ନାଁରେ ଲେଖିଥିଲେ। ସେ ସର୍ବାଧିକ 1000 ଦିନ ଧରି ମାନ୍ୟତାର ଶୀର୍ଷରେ ଥିଲେ। କିନ୍ତୁ ଏବେ ପାକିସ୍ତାନ ଅଧିନାୟକ ବାବର ଆଜମ କୋହଲିଙ୍କ ଏହି ରେକର୍ଡକୁ ଭାଙ୍ଗି ଦେଇଛନ୍ତି। 1013 ଦିନ ହେଲାଣି ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ୍ରେ ନମ୍ବର ୱାନ୍ ହୋଇ ରହିଛନ୍ତି। ଆଇସିସି ଟି-ଟ୍ୱେଣ୍ଟି ବ୍ୟାଟର ରାଙ୍କିଂ ତାଲିକାରେ 818 ପଏଣ୍ଟ ସହିତ ବାବର ଶୀର୍ଷରେ ରହିଛନ୍ତି। ସେହିଭଳି ପାକିସ୍ତାନର ୱିକେଟ୍ କିପର ବ୍ୟାଟର ମହମ୍ମଦ ରିଜୱାନ 794 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ତେବେ ବଡ଼ କଥା ହେଉଛି, ଦିନେ ଆଇସିସି ରାଙ୍କିଂ ଶୀର୍ଷରେ ଥିବା ବିରାଟ କୋହଲି ଏବେ ଟି-ଟ୍ୱେଣ୍ଟି ରାଙ୍କିଂରେ 21ତମ ସ୍ଥାନରେ ରହିଛନ୍ତି। ଗତ 3 ବର୍ଷ ହେଲା ସେ ବର୍ଷକୁ 300 ରନ୍ ସ୍କୋର ମଧ୍ୟ କରିପାରିନାହାନ୍ତି, ଯାହାକି ତାଙ୍କ ବିଫଳତାକୁ ଦର୍ଶାଉଛି। ଭାରତର ଇଶାନ କିଶାନ ଏହି ଫର୍ମାଟ୍ରେ ଦମଦାର ବ୍ୟାଟିଂ ପ୍ରଦର୍ଶନ କରି ଟପ୍ 10ରେ ପ୍ରବେଶ କରିଛନ୍ତି। ନିକଟରେ ଶେଷ ହୋଇଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ସେ ଧମାକାଦାର ବ୍ୟାଟିଂ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଆସନ୍ତା ବିଶ୍ୱକପ୍ ପାଇଁ ନିଜ ସ୍ଥାନ ଏକ ପ୍ରକାରର ପକ୍କା କରିଛନ୍ତି। ଏଥିସହିତ ସେ ଆଇସିସି ଟି-ଟ୍ୱେଣ୍ଟି ରାଙ୍କିଂରେ ଏବେ ଷଷ୍ଠ ସ୍ଥାନରେ ରହିଛନ୍ତି। ତାଙ୍କ ବ୍ୟତୀତ ଅନ୍ୟ କୌଣସି ଭାରତୀୟ ଖେଳାଳି ଶୀର୍ଷ 10ରେ ବା ଶୀର୍ଷ 10ରେ ରହିନାହାନ୍ତି।